ଅସ୍ତରଙ୍ଗରେ ଅନ୍ଧାରୀ ଶାସନ, ଦୁର୍ନୀତିର ଗନ୍ତାଘର ପାଲଟିଛି ବ୍ଲକ୍। ବ୍ଲକ୍ ଅଧ୍ୟକ୍ଷ ବାବୁ ନାୟକଙ୍କ ଇସାରାରେ ଚାଲିଛି ଶାସନ। ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ବ୍ଲକ୍ ଅଧ୍ୟକ୍ଷ। ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣରେ ମହାଦୁର୍ନୀତି। ବ୍ଲକ୍ରେ 15 ପଞ୍ଚାୟତରେ ପ୍ରାୟ 23 ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କାର୍ଯ୍ୟାଦେଶ ଆସିଛି, ମାତ୍ର ଜଳାଶୟ, ଗ୍ରାମ୍ୟ ରାସ୍ତା ଓ ଗୋଚର ଜମିରେ ନିର୍ମାଣ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ତେବେ ଏନେଇ ବିରୋଧର ସ୍ୱର ଉଠିବା ପରେ ଅସ୍ତରଙ୍ଗ ତହସିଲଦାର ଘଟଣାର ତଦନ୍ତ କରି କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ, ମାତ୍ର ବିଡ଼ିଓ ଓ ଜେଇ ତହସିଲଦାରଙ୍କ କଥାକୁ ଖାତିର କରିନଥିଲେ। ବ୍ଲକ୍ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ଜାରି ରହିଛି ଅଙ୍ଗନବାଡ଼ି ନିର୍ମାଣ କାମ। ଅସ୍ତରଙ୍ଗ ବ୍ଲକରେ 15 ପଞ୍ଚାୟତରେ 23 ଜାଗାରେ ଅଙ୍ଗନବାଡ଼ି ମାନେ ଗୃହ ନିର୍ମାଣ ଚାଲିଛି, ଯେଉଁଠାରେ କି ଗୋଚର ଜମି, ଜଳାଶୟ, ଗ୍ରାମ୍ୟ ରାସ୍ତା ଉପରେ ଅଙ୍ଗନବାଡ଼ି ବେନିୟମ ଭାବରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିଚାଲିଛନ୍ତି ଅସ୍ତରଙ୍ଗ ବ୍ଲକ୍ ପ୍ରଶାସନ। ଆଉ ଏହି ସମ୍ବନ୍ଧରେ ଡକ୍ଟର ଲକ୍ଷ୍ମୀନ୍ଦ୍ର ବିଶ୍ୱାଳ ଗତ 6/8/2020 ଅସ୍ତରଙ୍ଗ ତହସିଲଦାରଙ୍କୁ ଏକ ପିଟିସନ ଦେଇଥିଲେ। ଅସ୍ତରଙ୍ଗ ତହସିଲଦାର 6/8/2020 ଅସ୍ତରଙ୍ଗ ବିଡ଼ିଓଙ୍କୁ ଏକ ରିଟିନ୍ ଦେଇଥିଲେ 1693 ଲେଟର ନମ୍ବରରେ, କି ଯେଉଁ ଜାଗାରେ ସବୁ ଅବଜେକ୍ସନେବୁଲ୍ ଲ୍ୟାଣ୍ଡ ଅଛି ତାକୁ କାମ ବନ୍ଦ ରଖିବା ପାଇଁ। କିନ୍ତୁ ଅସ୍ତରଙ୍ଗ ବିଡ଼ିଓ PC ଚକରରେ ସେହି କାମକୁ ମାନେ ବାରମ୍ବାର କରିଚାଲିଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅସ୍ତରଙ୍ଗ ତହସିଲଦାର କଥାକୁ ବେଖାତିର କରିଚାଲିଛନ୍ତି। ସେ ଶାସକ ଦଳର ପ୍ରତିନିଧିଙ୍କ ସହିତ ମିଶିକିରି PC ଚକରେ, ତ ସମ୍ପୂର୍ଣ୍ଣ PC ଖାଇବା ଚକରରେ କୌଣସି କଥାକୁ ବେଖାତିର କରିଚାଲିଛନ୍ତି, କୌଣସି ନିୟମ କାନୁନ ମାନି ନାହାନ୍ତି। ଆଇନ କ'ଣ ସେ ଏପର୍ଯ୍ୟନ୍ତ ବୁଝିବାକୁ ନାରାଜ ନା, ଏଠି କଣ୍ଟ୍ରାକ୍ଟର ଉପସ୍ଥିତ ନା କନ୍ସର୍ନ ଜେଇ ଉପସ୍ଥିତ, କାହା ମାନେ ବଳରେ ଏଠି କାମ ଚାଲିଛି ଆପଣ ନିଜେ ପରଖିକି ଦେଖନ୍ତୁ। ଡକ୍ଟର ଲକ୍ଷ୍ମୀନ୍ଦ୍ର ବିଶ୍ୱାଳ 1 ଦିନ ତହସିଲ ସାମ୍ନାରେ ଧାରଣାରେ ବସିଥିଲେ, ଯିଏକି ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କର ଥିଲା ଅନଶନ। ଆଉ ଯେହେତୁ ରାଜଲକ୍ଷ୍ମୀ ନାୟକ ଯିଏ ତହସିଲଦାର ଆମର, ତାଙ୍କ ପାଖକୁ ଆସିଥିଲେ, ତାଙ୍କୁ କହିଥିଲେ ଯେ ତାପରେ ଆମେ ଦେଖିବୁ। ତାପରେ ସେମାନେ ବିଡ଼ିଓକୁ ଚିଠି କରିଥିଲେ, ବିଡ଼ିଓଙ୍କୁ ଚିଠି କରିବା ଭିତରେ ବିଡ଼ିଓଙ୍କୁ ଚିଠି କରିଥିଲେ ଯେ କାମ ମାନେ ଯେହେତୁ ଜଳାଶୟ, ଗୋଚର, ଅନାବାଦୀ ଯେଉଁ ହେଉଛି ତାପରେ ବନ୍ଦ କରିବା ପାଇଁ, ବନ୍ଦ କରିବା ପାଇଁ ମାନେ ବିଡ଼ିଓ କାହା ଚକ୍ରାନ୍ତରେ ଆସି, କାହା ନିର୍ଦ୍ଦେଶରେ ଆସି, ମାନେ ଯାହାକୁ ଲାଗୁଛି ଏଠି ସ୍ଥାନୀୟ ବିଧାୟକ ଯିଏ ମନ୍ତ୍ରୀ ହୋଇଛନ୍ତି ତୁଷାରକାନ୍ତି ବେହେରା, ବ୍ଲକ୍ ପ୍ରଶାସନ ଚେୟାରମ୍ୟାନ୍ ଯିଏ ସ୍ୱାଧୀନ ନାୟକ, ଏମାନେ ଗୋଟେ ମିଲି ଭଗତ ଏଠି ଚଲେଇକିରି ମାନେ ଟୋଟାଲ ମାନେ କାକଟପୁର ଡେଭଲପ୍ଟାକୁ ଏମାନେ ଖାଇସାରିଲେଣି। ଏକ୍ସପେରିମେଣ୍ଟ ତ ଅଛି, 12 ପିଲର ହେବା କଥା, ଏମାନେ 11 କରିଛନ୍ତି, 11 ବି 10 ଇଞ୍ଚ କେହି ବି ନାହାନ୍ତି, 8 ଇଞ୍ଚ, 5 ଇଞ୍ଚ, ତା ମନ ଇଚ୍ଛା ଯେଉଁଠି ଯାହା ଆସିଲା ସେସବୁ କରିଛନ୍ତି। ଅସ୍ତରଙ୍ଗ ବ୍ଲକ୍ ଆଉ କାକଟପୁର କନ୍ଷ୍ଟିଚୁଏନ୍ସି କହିଲେ କେବଳ ଦୁର୍ନୀତିରେ ଚାଲିଛି, ମାନେ ସାରା ଓଡ଼ିଶାରେ ଏଇଟା ଗୋଟେ ମାନେ ଇତିହାସ କହିଲେ ଚଳିବ। ବ୍ଲକ୍ ଅଧ୍ୟକ୍ଷଙ୍କ ପାୱାରରେ ବଳିଆନ ହେଉଛନ୍ତି ବିଡ଼ିଓ ଓ ଜେଇ। ତହସିଲଦାରଙ୍କ ନିର୍ଦ୍ଦେଶ ପରେ ବି ବନ୍ଦ କରୁନାହାନ୍ତି କାର୍ଯ୍ୟ। ବେଆଇନ ନିର୍ମାଣକୁ ବନ୍ଦ ପାଇଁ ତହସିଲଦାରଙ୍କ ଚିଠି ପରେ ବି କାହିଁକି ଶୁଣୁନାହାନ୍ତି ବିଡ଼ିଓ। କେବଳ ବେଆଇନ ଜମି ନୁହେଁ, ଗୃହ ନିର୍ମାଣରେ ବି ମହାଘୋଟାଲା। ଗୃହ ନିର୍ମାଣ ପାଇଁ ସରକାରୀ ହିସାବରେ 12 ପିଲର ନିର୍ମାଣ ହେବା କଥା, ମାତ୍ର ଏଠାରେ 11 ପିଲର ଓ ନିମ୍ନମାନର ବାଲିରେ ଚାଲିଛି କାର୍ଯ୍ୟ। ବ୍ଲକ୍ରେ ଅଙ୍ଗନବାଡ଼ି ନିର୍ମାଣରେ ପ୍ରାୟ 20 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏହି ଘଟଣାରେ ବ୍ଲକ୍ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନାଇଁ, ସେଇଟା ହେଲା ଗୋଚର ଜାଗା, ଜୋର ଜବରଦସ୍ତି ପଞ୍ଚାନନ ସ୍ୱାଇଁ ଯେ ଆମର 1 ଜୋନର ଜିଲ୍ଲା ପରିଷଦ, ସେ 2 ଜୋନରେ ଯାଇ ଜୋର ଜବରଦସ୍ତି ସେଠି ଗୋଚର ଲ୍ୟାଣ୍ଡରେ ଘର, ପ୍ରଶାସନ କାହାକୁ ନ ମାନିବା ସତ୍ତ୍ୱେ ସେମାନେ ସେଠି ଘର କରୁଛନ୍ତି। ପ୍ରଶାସନକୁ କିଛି ଖାତିରି ନ କରି ଜୋର ଜବରଦସ୍ତି ସେମାନେ ଘର କରାଉଛନ୍ତି। BJD ଦଳର ତୁଷାରକାନ୍ତ ବେହେରା MLA ଅଛନ୍ତି ଆମର ମନ୍ତ୍ରୀ, ତାଙ୍କ ଦେଖନ୍ତୁ ଏଠି ଉଦ୍ଦେଶ୍ୟ ଗୋଟିଏ କଥା, ସରକାରୀ କାର୍ଯ୍ୟ ସରକାରଙ୍କ ଜାଗାରେ ହେଉ କିଛି ଆପତ୍ତି ନାହିଁ, ପ୍ରକୃତ ସୁଇଟେବୁଲ୍ ଜାଗାରେ ହେଉ, ଯେଉଁ ବେପାରୁଆ ଭାବରେ ରାତି ମାନେ ଲୋକମାନଙ୍କୁ ଜଣାପଡ଼ୁନି ଗୋଚର ଉପରେ ସବୁ କରିକି ପଳାଉଛନ୍ତି, ଯେଉଁଟା ସବୁ ବେଆଇନ ଜବରଦଖଲ କରିକି, ନିଜେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ଯିଏ ସରକାର ବାଡ଼ ହୋଇକି ଜଗିବା କଥା, ସେ ନିଜେ କ୍ଷତ ଖାଉଛନ୍ତି। ଯେ ବର୍ତ୍ତମାନ କାଗଜ କଲମରେ କାମ ବନ୍ଦ ଥାଇକିରି ବର୍ତ୍ତମାନ କାମ ଚାଲିଛି, ଏଥିପାଇଁ ଦାୟୀ ହେଉଛନ୍ତି ନିଜେ ତହସିଲଦାର ଆଉ BDO। ତହସିଲଦାରଙ୍କର ନିରବ ଯେଉଁ ଧୀରେ ଧୀରେ ଯେଉଁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଚିଠି ପରେ ଆମର ଅନଶନର ପ୍ରତିଶ୍ରୁତି ପରେ ତହସିଲଦାର BDOଙ୍କୁ ଚିଠି କଲା ପରେ ବି କାର୍ଯ୍ୟ ଚାଲିଛି, ଯାହାପରେ ମୁଁ BDOଙ୍କ ବିରୁଦ୍ଧରେ ଯେ ଫୌଜଦାରୀ ମାମଲା ହେଉ ତହସିଲଦାର କରନ୍ତୁ ଦାବିପତ୍ର ଦେଇକି ଆସିଛି। ଯଦି କାର୍ଯ୍ୟକାରୀ ତହସିଲଦାର ନ କରନ୍ତି, କାମ 100% ବନ୍ଦ ନ ହୁଏ, ତାହେଲେ ଆସନ୍ତା 17 ତାରିଖରେ
ଆମେ ପୁଣି ଆମର ଅନୁସାରେ ପୁଣି ଜାରି ରଖିବୁ। ମୁଁ ମ୍ୟାଡମ୍, ଏଇ ଯୋଉ ଆଶ୍ରମର କିଛି ଆଶ୍ରମ ବ୍ଲକର କିଛି ଗାଁରେ ବର୍ତ୍ତମାନ ଘର କାମ ଚାଲିଛି, ସେ ଯୋଉ ଆପଣ କିଛି କରିବା ଦ୍ଵାରା କାମ ବନ୍ଦ ହବନି, ବେଆଇନ ଉପରେ କାମ ଚାଲିଛି, ଗୋଚର ଜଳାଶୟ ଗ୍ରାମ୍ୟ ରାସ୍ତା ଉପରେ, ଆଉ ଆପଣ ଚିଠି କରିଛନ୍ତି ତ କାମ ବନ୍ଦ ହବାର କାରଣ କଣ? ମ୍ୟାଡମ୍ ଆମେ କାଲି ଯାଇଥିଲୁ ଗ୍ରାଉଣ୍ଡ ଜିରୋ, କିନ୍ତୁ କାମ ଚାଲିଛି, ବନ୍ଦ ହଉନି। ଅସ୍ତରଙ୍ଗରେ ଅନ୍ଧାରୀ ଶାସନ, ବ୍ଲକ ଅଧ୍ୟକ୍ଷଙ୍କ ଇସାରାରେ ଚାଲିଛି ସମସ୍ତ କାର୍ଯ୍ୟ, ଆଉ ବ୍ଲକ ଅଧ୍ୟକ୍ଷଙ୍କ ପାୱାରରେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ବିଡିଓ ଓ ଜେଇ। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।